ଏମ୍ସ ଭୁବନେଶ୍ୱରକୁ ଆମର ମିନିଷ୍ଟର ଅଫ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ର ଆମର ଆସିଛନ୍ତି ପରିଦର୍ଶକ, କାୟାକଳ୍ପ ଆସେସମେଣ୍ଟ ଯେଉଁଟା କୁହନ୍ତି, ଯେଉଁଥିରେ କି ହସ୍ପିଟାଲର ବିଭିନ୍ନ ଆଙ୍ଗଲ ତାକୁ ସେମାନେ ଦେଖିବେ, ଯେମିତି ହସ୍ପିଟାଲର ଅପକିପ୍ ହେଲା, ହସ୍ପିଟାଲର ମେଣ୍ଟେନାନ୍ସ, ହାଇଜିନ୍, କ୍ଲିନିନେସ୍, ୱେଷ୍ଟ ମ୍ୟାନେଜମେଣ୍ଟ, ପବ୍ଲିକ ଫିଡ଼ବ୍ୟାକ୍, ଏସବୁ ଜିନିଷ ଦେଖି ଏହାର ଗୋଟେ ଆସେସ୍ କରିକି ଏଇଟା ଫାଇନାଲ୍ ଆସେସମେଣ୍ଟ, ତାପରେ ସେମାନେ ପ୍ରତିଯୋଗିତା କରି ପୁରସ୍କାର ମିଳେ। ଏହି ପୁରସ୍କାର ଆମେ ଗତ ଦିନରେ ତିନିଥର ପାଇଛୁ, ଯେମିତିକି 17-18ରେ ସେକେଣ୍ଡ ହୋଇଥିଲୁ, 18-19-19-20 ଦୁଇଥର ଫାର୍ଷ୍ଟ ପ୍ରାଇଜ୍ ପାଇଛୁ, 20-21ର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଆମେ ଏଥର ବି କିଛି ନିଶ୍ଚିତ ରୂପେ ଭଲ କରିବୁ। ଏବଂ ଏହା ଭାରତ ସରକାରଙ୍କ ଅତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯୋଜନାରେ 2016ରୁ ପ୍ରତ୍ୟେକ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେମିତିକି ନ୍ୟାସନାଲ୍ ଲେବୁଲ୍ରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ ଲେବୁଲ୍ରେ, ତାଠାରୁ ହେଉଥିବା PHC CHC ଲେବୁଲ୍ରେ ହୋଇଆସୁଛି। ଏହାଦ୍ୱାରା ହସ୍ପିଟାଲର ଲୋକଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଭରସା ବଢ଼ିଯାଇଛି।